কহিলে চালো রাজন ঝুণু ঝুণু শব্দ শুণুথিবু তুহি পছে ন চাহিবু পুণ ଏହା ସତ୍ୟ ଅଟଇ ଚାହିଁଲେ ମୁହିଁ ସେଠାରେ ରହି କେତେ ବାଟ ଅତିକ୍ରମ କଲା ପରେ ଅନୁଗୁଳ ଜିଲ୍ଲା ହେଲା ସିଂହଦା ନଦୀ କୂଳରେ ପହଞ୍ଚନ୍ତେ ଶବଦ ନ ଶୁଭିଲା ରାଜା ଆଶ୍ଚର୍ଯ୍ୟ ହେଲେ ସେ ତ ପଛକୁ ଅନାଇ ଦେଲେ। ରାଜା ଯେତେବେଳେ ହିଙ୍ଗୁଳାଙ୍କର ସେବା ପୂଜା କରିଛନ୍ତି ତାଙ୍କୁ ହିଙ୍ଗୁଳା ପ୍ରସନ୍ନ ହେଉଛନ୍ତି। କହିଲେ ରାଜନ ତୁମେ ବର୍ତ୍ତମାନ ଚାଲ, ମୁଁ ତୁମ ପଛେ ପଛେ ଚାଲିବି, କିଛି ଶବ୍ଦ ତୁମକୁ ଶୁଭାଯିବ, ପଛକୁ ଅନେଇବନି। ଯେଉଁଠି ଶବ୍ଦ ନ ଶୁଭିବ ଯଦି ପଛକୁ ଅନେଇବ ତାହେଲେ ମୁଁ ସେଇଠି ରହିବି। ଏମିତିକି ରାଜା ଏବଂ ଦେବୀ ସିଏ ସତ୍ୟଯୁଗ କଥା କେଉଁ କାଳ କଥା ସେଟା ମୁଁ କହିପାରିବିନି, ଯାହା କିମ୍ବଦନ୍ତୀ ଅଛି। ରାଜା ଯେତେବେଳେ ଆସିଲେ, ଆସିବା ପରେ ସେ ଝୁଣଝୁଣୁ ଶବ୍ଦ ବି ଶୁଭୁଛି। ଯେତେବେଳେ ଆମର ଅନୁଗୁଳ ଜିଲ୍ଲା ହେଇଗଲା, ସିଂହଦା ନଦୀ କୂଳ ହେଇଗଲା, ଘଞ୍ଚ ଅରଣ୍ୟ, ଘୋର ଅରଣ୍ୟ, ସେ ସମୟରେ ସେଠି କେହି ନଥିଲେ, ପୁରା ଏକଦମ ଜନ ସମାଜ କେହି ନାହାନ୍ତି। ସେଇ ଜାଗାରେ ଦେବୀଙ୍କୁ କାହିଁ ଶାନ୍ତି ଲାଗିଲା। ସେ କହିଲେ ଦେଖ ମୁଁ ଏଇଠି ରହିବି, ତା ମନକୁ ଚିନ୍ତା କଲେ ମୁଁ ଏଇଠି ରହିବି, ଆଉ ଶବ୍ଦ ଶୁଣେଇଲେ ନାହିଁ। ରାଜା କ'ଣ ହେଲା, ପଛକୁ ଅନେଇ ଦେଲେ। ଯେତେବେଳେ ପଛକୁ ଅନେଇ ଦେଲେ ଆଉ ଶବ୍ଦ ଶୁଭୁ ନାହିଁ। ତାପରେ କ'ଣ ହେଲା ପରବର୍ତ୍ତୀ ଷ୍ଟେପ୍ ଦେଖିବା।